ଜୟ ଜଗନ୍ନାଥ। ଆଜି ଗୁରୁବାର, ସକାଳୁ ବେଣୁସ ଉଠିଗଲି। ଟିକେ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିକି ଦୁଆର ମୁହଁ ଟିକେ ଘଟ ବସେଇଦେଲି। ଘଟ ବସେଇ ଦେଇକି ତାପରେ ଦୁଆର ମୁହଁରେ ସବୁ ପୂଜା କରିଦେନି। ମୋ ଯାଆ କହିନି, ଟିକେ ଠାକୁର ପୂଜା କରିଦେ ନା, ଜଲ୍ଦି ବି କାମ ସରିଯିବ ନା। ଜଲ୍ଦି କାମ ସରିଗଲା, ତାକୁ ଗୋଟେ ଠାକୁର ପୂଜା ବି ସିଏ କରିଦେଲା। ତାପରେ କାଲି ରାତିରେ ବୁଟ ବତୁରେଇଥିନି। ଆଳୁ ଟିକେ କୁଚ କୁଚ କରିକି କାଟି ଦେଇକି, ବୁଟ ଟିକେ ପ୍ରେସରରେ ଦେଇକି ତାକୁ ବୁଟଟା ବସେଇଦେନି ଗ୍ୟାସ୍ରେ। ଭାବିନି ଯାଇ, ବେବିର ମୁଣ୍ଡ ବିନ୍ଧୁଥିଲା, ଟିକେ ଯାଇ ପଚାରି ଆସି। ତା ଟ୍ୟୁସନ୍ରେ ଗଲାବେଳକୁ କହୁଛି, ମା, ମୋ ମୁଣ୍ଡ ବିନ୍ଧୁଛି। ତା ଦିଦି କହିଲେ, ତାକୁ ନେଇଯାଉ ନହେଲେ କାକି, ଟିକେ ଡକ୍ଟର ଦେଖିମି। ତାକୁ ଦେଖେଇଥିଲି ଦୁଇଥର, ଆଉ ଥରେ ସ୍କାନ୍ କରିବା ପାଇଁ କହିଛନ୍ତି, ଦେଖେଇବି। ତାକୁ ପଚାରିନି, କ'ଣ ଖାଇବୁ? ନା, ରୁଟି ଖାଇମି। ଟିକେ ଯେଉଁ ଅଟା ଟିକେ ଦଳିନି, ଅଟା ଟିକେ ଦଳିକି ତାପରେ ଅଟା ବେଲିଦେନି, ସେ ଖାଇବ। ଗଣେଶ ଖାଇକି ଯାଇ ସ୍କୁଲ, ତାକୁ ପଠେଇବିନି। ବୁଟ ତରକାରୀ ଟିକେ କରିଦେନି। ବୁଟ ତରକାରୀ କରି ତାହାରି ଭିତରେ ଯାଇକି ତାକୁ ଟିକେ ପଚାରି ଆସିନି, ତୋର କିସ ହେଉଛି? ନା, ମୋ ମୁଣ୍ଡ ବି ସେମିତି ମା ହେଉଛି। ହଉ, ତାକୁ ପଚାରିକି ଆସିନି। ରୋଷେଇ ଘରକୁ ଆସିନି, ରୁଟି ଟିକେ କରେ। ଏକଲା ରୁଟି କରିବି ନା, ଜଣେ ବେଲି ଦେଇକି ଜଣେ ସେକିଦେନେ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଆଜି ବି ଗୁରୁବାର ନା, ରୁଟି ସେକା ହେବନି, ତାକୁ ସେ ତାୱାରେ ହିଁ ସେକେଇତେ ପଡ଼ିବ। ଦୁଇଟା ଦୁଇଟା ରୁଟି ପକେଇ ଦେଇକି ତାୱାରେ ଜଲ୍ଦି ଜଲ୍ଦି କରିକି ମୁଁ ସେକିଦେନି। ସିଏ ବି ଖାଇବ, ମୁଁ ବି ଖାଇଦେମି। ତାପରେ ତାକୁ ଆଣିକି ସେଇ ଖଟରେ ଦେଇଦେନି, ଖାଇଦେମା।